ୱିକ୍ ହୋଇଗଲା ସାର୍ଟିଫିକେଟ୍, ପ୍ରାୟ 150-200 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର। ଡିଗ୍ରୀ ସାର୍ଟିଫିକେଟ୍କୁ ୱିକ୍ ହୋଇଯିବାରୁ ଏବେ ସାର୍ଟିଫିକେଟ୍ ନେବା ପାଇଁ ହନ୍ତସନ୍ତ ହେଉଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଆଉ ସେମାନେ ଉଚ୍ଚଶିକ୍ଷାରୁ ମଧ୍ୟ ବଞ୍ଚିତ ହେବାକୁ ଯାଉଛନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଉରକେଲାର ଯେଉଁ ଗାନ୍ଧୀ ମହାବିଦ୍ୟାଳୟ ଅଛି। ଗାନ୍ଧୀ ମହାବିଦ୍ୟାଳୟର ପ୍ଲସ୍ ଥ୍ରୀର ଡିଗ୍ରୀର କମର୍ସ ସାଇନ୍ସ ଷ୍ଟୁଡେଣ୍ଟର ପ୍ରାୟ 150-200 ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍କୁ ୱିକ୍ ହୋଇଯାଇଛି। ଆଉ ଏ କଲେଜ ର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ଟିଚର୍ମାନେ ଶିକ୍ଷକମାନେ ଅଛନ୍ତି, ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, କିମ୍ବା ଯିଏ ବି ଏ ଦାୟିତ୍ୱରେ ଅଛନ୍ତି, ଏଙ୍କ ଅବହେଳା ଯୋଗୁଁ ଏବେ ଛାତ୍ରଛାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଆଉ ଭୟଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ସିଧାସଳଖ ଆଲୋଚନା କରିବା, ଯେଉଁମାନେ ଆଜି ସାର୍ଟିଫିକେଟ୍ ପାଇଁ ପହଞ୍ଚିଥିଲେ କଲେଜ ଆଉ ସେମାନଙ୍କୁ ସାର୍ଟିଫିକେଟ୍ ମିଳିନି, ଆଜି ନୁହେଁ, ଏମାନେ ଦୀର୍ଘ ବର୍ଷେ ହେବ ଦୌଡ଼ୁଛନ୍ତି କଲେଜକୁ ନିଜ ଡିଗ୍ରୀ ସାର୍ଟିଫିକେଟ୍ ପାଇଁ। ଆଉ ଏବେ ତାଙ୍କର ଯେଉଁ କାଉନ୍ସିଲିଂ ଅଛି ଆଗରୁ ଉଚ୍ଚଶିକ୍ଷା ପାଇଁ, ସେ ଉଚ୍ଚଶିକ୍ଷାରୁ ସେମାନେ ବଞ୍ଚିତ ହେବା ନେଇ ଦୁଃଖ ପ୍ରକାଶ କରିଛନ୍ତି ଆଉ ଏବେ ଚିନ୍ତାରେ ମଧ୍ୟ ଅଛନ୍ତି। ତମ ନାଁଟା? ସୁବ୍ରତ ମନ୍ତ୍ରୀ। କେବେଠୁ ଏଇ କଲେଜକୁ ତମେ ଆସୁଛ? 2020 ସେପ୍ଟେମ୍ବର ମାସରେ ଆସିଅଛି। ତ କ'ଣ ପଢ଼ୁଥିଲ ଏଠି? ଏଠି ସାଇନ୍ସ ପଢ଼ୁଥିଲି, ପି ଜି ଅନର୍ସ ନେଇକି। କ'ଣ ହେଇଛି, ଅସୁବିଧା କ'ଣ ହେଇଛି? ଆସିଥିଲୁ ଆମେ ସାର୍ଟିଫିକେଟ୍ ନେବା ପାଇଁକି, ତ ସେତେବେଳେ ତ ଦେଖାଇଲେ କହିଲେ ସାର୍ଟିଫିକେଟ୍ ୱିକ୍ ହୋଇଯାଇଛି, ତ ଆମେ କହିଲୁ ସାର୍ଟିଫିକେଟ୍ ଦେଖ, ତ ସେ ଦେଖାଇଲେ, ତ ତା'ର ପ୍ରୁଫ୍ ମୋ ପାଖରେ ଅଛି। ଆଉ ତା'ପରେ ଆଜ୍ଞା ପାଞ୍ଚଥର ଖଣ୍ଡେ 5-6 ଥର ଆସିଲଣି କହିଲି, ପ୍ରତିଥର ଆସିବୁ କହିବେ ନା କ'ଣ? ଆଉ ଏକ ଗୋଟେ ମାସ ପରେ ଆସ, ଆମେ ଯେଉଁ ସମ୍ବଲପୁର ୟୁନିଭର୍ସିଟିରେ ସିଣ୍ଡିକେଟ୍ ବସିବ, ତା'ପରେ ତମମାନଙ୍କୁ ମିଳିଯିବ। ତ ଏବେ ଆପଣଙ୍କର କ'ଣ ଅସୁବିଧା ହେବ ସାର୍ଟିଫିକେଟ୍? ଏବେ ମୁଁ ଓଜେଇ ଦେଇଥିଲି, ଓଜେଇରେ ଭଲ ରାଙ୍କ୍ ରହିଛି, 326 ରାଙ୍କ୍ ଅଛି, ତ ଗଭର୍ଣ୍ଣମେଣ୍ଟରେ ମୋର ହେଇଯାଇଥାନ୍ତା, ହେଲେ ବିନା ସାର୍ଟିଫିକେଟ୍ରେ ତ ମୁଁ ସେଠି କରିପାରିବି ନାହିଁ, ତ ଅସୁବିଧା। ୟା ପାଇଁ କଲେଜ କର୍ତ୍ତୃପକ୍ଷ ଦାୟୀ, କାହିଁକିନା ରଖି ସାଇଜ ଗୋଟେ ସାର୍ଟିଫିକେଟ୍ ଗୋଟେ ଛାତ୍ରର ଭବିଷ୍ୟତ, ସେଇଟା ସାଇତିକି ରଖିବା କଥା, ତ ଭଲରେ ନରଖିବା ଯୋଗୁଁ ସେ ଆଜି ନଷ୍ଟ ହୋଇଯାଇଛି। ଆପଣଙ୍କ ନାଁ କ'ଣ? ସୁଭାଷ ଚନ୍ଦ୍ର ମହାପାତ୍ର। ପ୍ଲସ୍ ଥ୍ରୀ ସାଇନ୍ସ, ସିଏ ଫିଜିକ୍ସ ଅନର୍ସର। ମୋର ସେ ସାର୍ଟିଫିକେଟ୍ଟା ଯେଉଁ ଥିଲା, ମୁଁ ଆସିଥିଲି 11 ସେପ୍ଟେମ୍ବରକୁ, ତ ସେଇଟା ଆମେ ଦେଖିଲୁ କି ପୂର୍ବରୁ ଆମେ ପଚାରିଥିଲୁ କି କ'ଣ ସାର୍ଟିଫିକେଟ୍ ଆସିଛି କି, ସେ କହିଲେ କି ନା ଆସିନି। ତା'ପରେ ପୁଣି ବାର ବାର ଦୌଡ଼ିଲୁ, ସେ କହିଲେ ସେ ଯିଏ କରୁ ମାନେ ଯିଏ ଡିପାର୍ଟମେଣ୍ଟରେ ଯିଏ ଥିଲେ ସେ କହିଲେ କି ସେ ଆସିନାହାନ୍ତି, ସେ ଆସିଲେ ନେବେ, ଏମିତି କରିକରି ଘୁଞ୍ଚାଇଲେ। ଆଉ ତା'ପରେ ସେ ଯେତେବେଳେ ଆସିଲେ, ତା'ପରେ ଦେଖିଲୁ କି ୱିକ୍ ହୋଇଯାଇଛି, ସେ ଦେଖାଇଲେ କି ସେ ବାହାର କଲା ବେଳକୁ ସେ ୱିକ୍ ହୋଇଯାଇଛି ପୁରା, ହେଲା। ତ ତା'ପରେ କହିଲେ ଆମେ କେବେ ଆଣିକି ଦେବେ, ସେ କହିଲେ କି ଆମେ ମାସେ ପରେ ଆଣିକି ଦେବୁ, 15 ଦିନରେ ଆଣିକି ଦେବୁ, ଆସନ୍ତୁ। ଆମେ ବାର ବାର ଦୌଡ଼ୁଛୁ କିନ୍ତୁ ସେଇଟା ମିଳୁନି ସାର୍ଟିଫିକେଟ୍ ଆମକୁ। ତ ଆମକୁ ଏଇ ଯେଉଁ ଓଜେ ଯେଉଁ ଦେଇଥିଲୁ, ତା'ର କାଉନ୍ସିଲିଂ ଅଛି, ସେଥିରେ ଆମକୁ ସ୍କାନ୍ କରିବାର ଅଛି, ତ ସେଥିପାଇଁ ସାର୍ଟିଫିକେଟ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ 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 ବି ଏଇଠିକା ଛାତ୍ରୀ? ପ୍ରତୀକ୍ଷା ପାତ୍ର। ଆପଣଙ୍କର? ମୁଁ ବି ସାର୍ ଏମାନଙ୍କ ସାଙ୍ଗରେ ହିଁ ଆସିଥିଲି 2020 ସେପ୍ଟେମ୍ବର 11, କିନ୍ତୁ ସେମାନେ ବାର ବାର ମାନେ ମନା କରିଦେଉଛନ୍ତି କି ନାହିଁ ଏବେ ମିଳିବନି, ଆଉ କିଛି ଦିନ ପରେ ଆସ। ଆଉ ମୋ ଘର ବି ପାଖରେ ବି ନୁହଁ, ଦୂରରେ ଅଛି, ମୋତେ ବାର ବାର ଆସିଲା ବେଳକୁ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଆଉ ମୁଁ କେତେ ଜାଗାରେ ଏଣ୍ଟ୍ରାନ୍ସ ବି ଦେଲା ବେଳକୁ ବି ସାର୍ଟିଫିକେଟ୍ ମାଗୁଛନ୍ତି, ଆଉ ମୁଁ ଦେଇ ବି ପାରୁନି ଏଣ୍ଟ୍ରାନ୍ସ। ମୋର ବି ଆଙ୍କ ସାଙ୍ଗରେ ଥିଲା, ମୋର ବି ଦେଖିଥିଲି ଯେ ୱିକ୍ ହୋଇଯାଇଥିଲା ସାର୍ଟିଫିକେଟ୍ ସବୁଯାକ। ମୁଁ ଏଇଠି +3 ଫିଜିକ୍ସ ଅନର୍ସ କରୁଥିଲି, ତାଙ୍କ ସାର୍ଟିଫିକେଟ୍ ବି ୱିକ୍ ହୋଇଯାଇଛି। ଆପଣ ଅଭିଭାବକ? ତ କେତେ ଦିନ ହେଲା ଆପଣ ଦୌଡ଼ୁଛନ୍ତି? 11 ସେପ୍ଟେମ୍ବରରେ ମୁଁ ଆସିଥିଲି, 2020 11 ସେପ୍ଟେମ୍ବରରେ ଆସିଲା ବେଳକୁ ସାର୍ଟିଫିକେଟ୍ ଆମକୁ ଦେଖାଇଲେ ଯେ ପୁରା ତା'ର ଚିରି ଚାରି ଯାଇଛି ଏବଂ ଫାଟି ଫୁଟି ଯାଇଛି, ୱିକ୍ ହୋଇଯାଇଛି। ଏବଂ ପଚାରିଲି ଯେ ଆପଣଙ୍କ ତୋର ଦାୟିତ୍ୱ ରହିବା କଥା ସାର୍ଟିଫିକେଟ୍ ଲକର୍ରେ ରଖିଲେ ନା, ଆମେ କ'ଣ ତୁମ ପାଇଁ ଗୋଟେ ଲକର୍ କରିବୁ? ଆମକୁ ଏମିତି କହିଲେ, ସେଠୁ ପଠାଇଦେଲେ, କହିଲେ ଯାଅ ତୁମେ 2 ମାସ ପରେ ଆସ। ତା'ପରେ ଆମେ ଗଲୁ, ତା'ପରେ ମୁଁ ଯେତେବେଳେ ବାରମ୍ବାର ତାଙ୍କୁ ଫୋନ୍ କରି ପଚାରିବି, ସେ ଆସିଯିବ 2 ମାସରେ ହୋଇଯିବ। ତା'ପରେ ପିଲା ଆସିଥିଲେ ବି, ତାଙ୍କୁ ବି ସେମାନେ ଫେରାଇଦେଲେ। ଆଉ ମୁଁ ବର୍ତ୍ତମାନ ବି ଆସିଥିଲି, ସେମାନେ ସେଇ କଥା କହୁଛନ୍ତି 2 ମାସ ଅପେକ୍ଷା କର, 2 ମାସ ପରେ ମିଳିବ, କେତେବେଳେ କହୁଛନ୍ତି 8 ଦିନ ଅପେକ୍ଷା କର, ଏଇ ସପ୍ତାହରେ କରିଦେବୁ, ଏଇଭଳିଆ କରୁଛନ୍ତି, ପିଲାର ଲାଇଫ୍ ମର୍ଡ଼ର ହୋଇଯିବ। ମୁଁ ଚାହୁଁ ସାର୍ଟିଫିକେଟ୍ କେମିତି ଜଲ୍ଦି ମିଳୁ, 2-3 ଦିନ ଭିତରେ ମିଳିଲେ 15 ତାରିଖ ଦିନ ତାଙ୍କର କାଉନ୍ସିଲିଂ ଅଛି, କାଉନ୍ସିଲିଂ ସେ ତାକୁ ପୁଟ୍ଅପ୍ କରିପାରିବ, ସମ୍ଭବପର ଲାଗୁନି। ମୁଁ ଚେଷ୍ଟା କରୁଛି ନହେଲେ ଆଇନର ଆଶ୍ରୟ ନେବି। ଆଇନର ଆଶ୍ରୟ ନେବେ? ଏ ସମସ୍ତଙ୍କ ସାର୍ଟିଫିକେଟ୍କୁ ୱିକ୍ ହୋଇଯାଇଛି, ଆଉ ସବୁ ଛାତ୍ରଛାତ୍ରୀ ଆଜି ସାର୍ଟିଫିକେଟ୍ ପାଇଁ ଆସିଛନ୍ତି, ଆଉ ଆଜି ନୁହେଁ ବର୍ଷେ ହେବ ଦୌଡ଼ୁଛନ୍ତି। ଆମେ ପ୍ରିନ୍ସିପାଲଙ୍କର ସିଧା ପ୍ରତିକ୍ରିୟା ନେବା। ତେବେ ଏଇ ଯେଉଁ ଘଟଣା ଘଟିଛି, ନିହାତି ଏକ ଅଭାବନୀୟ ଘଟଣା,
आउ निश्चित भाव जो छात्र छात्री जो भविष्य सहित एक प्रकार खेल खेल जाइए तेज एथपाय किए दायी रही तो तर्जमा सापेक्ष आ प्रिंसिपल ही कहीपर तेज एवं कौन एक जो सर्टिफिकेट पिला केमती नहीं पार से विषय मिल पार से विषय पचार सर ये पिला जो छात्र छात्री सर्टिफिकेट वीक हो जाए कत छात्र छात्री वीक हो जाए केमती घटला है घटना सर देखु मुझे गोटे मस चार्ज नहीं सीट बस पूर्व मुझे पोस्ट कौन सी चार्ज से प्रकार चार्ज नी जो आम सर्टिफिकेट कि एग्जामिशन आ पूर्व तीन जन प्रिंसिपल थे जे आम प्रिंसिपल थे श्रीमती एस आर बराल ताक समय यहाँ घटनाटा घटी से रिटायर है रिटायर पर तीन किसम रे एल एन षडंगी से तीन मस ना के रे डॉक्टर चंद्रिका पट्टनायक से भी रे प्रिंसिपल मुझे लास्ट मसरू है कार शुणु प्रत्येक जिनस रेस्पनसबिलिटी घर मुख्य ना मुख्य ही दायी तेणु ये तो आप अभ्यस जानते मुझे कहबी निहाती सब मूल रे प्रिंसिपल से केत कौन कले कौ ड्यूटी कले मुझे कहीपर विषय मुझे कहबी जो मुझे जेहेतु लास्ट मस नहीं आसला पर गत मस गोटे गला उसे तथा ये विषय मुझे मो स्टाफ पठाई थी यूनिवर्सिटी की आठ से कम ये सर्टिफिकेट विषय मुझे किसी अर्जेन्सी भाविक पठेली से मैंने पखापाखि 80-90% कम सर जाए सर्टिफिकेटर बोली से मत एक्सपेक्टेड देखो आम निज हाथ ना जेहेतु आम हायर अथॉरिटी है यूनिवर्सिटी आम अप्रोच करूँ रिक्वेस्ट करूँ पिला सब प्रॉब्लम हो जेतु आशा आउ वन विक भितर मैंने युक्त आम गोटे बर्तमान 20-22 पर्यटन छुट फुटी रोचे 20 भर मिल जाए बहुत पसिबिलिटी अच्छी मुझे भावुची या सर जो जे दायी के जहाँ अवहेला जो एमती घटी जो मानी आज पे भविष्य नष्ट हो जाए कार्यानुष्ठानी आप लिखे कि मुँह तो सर देख जो मैंने थे दायित्व से से कौन कौन करें मुझे जानी आउ सी तो इनक्वारी कौन बस कौन कर मुझे जाना कहते कि बर्तमान जो सिचुएसन आसे इनक्वारी भी करें बसे पारे आ कहीं बास भी हो पारे किसी असुविधा नुह निश्चित भाव आप शुणुते जी गांधी महाविद्यालय जी प्रिंसिपल अच्छा सी प्रतिक्रिया दे तबे से एवं नुआक प्रिंसिपल भार संभाली महाविद्यालय किंतु या पूर्वर जो प्रिंसिपल थे से अवहेला जो एभली छात्र छात्री मान भविष्य आज अंधार को जवाक जाऊँगी जो सर्टिफिकेट भाई एक गुरुत्वपूर्ण कागज को उई खाई तेज निश्चित भाव से मध्यो से पूर्व प्रिंसिपल को दायी कर जो मैंने दायित्व थे समस्त को से दायी करेब ए चेषा कर पिला सर्टिफिकेट शीघ्र मिल पार यूनिवर्सीटर आउ यो अवहेला है कि एभली जो अभावन घटना घटला छात्र छात्री भविष्य जहाँपी आज अंधार को जवाक जाऊँगी जड़े नुह कि दुईज नुहे 150-200 पिला भविष्य एवं जब अंधार को जवाक जाऊँगी जो मैंने भी देखने एक इनक्वारी बसई कार्यानुष्ठानी से सुपारिश कर प्रतिक्रिय राउरकेलु कैमेरा पर्सन रविदास अमीर रंजन परिडा अर्गस न्यूज।